ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ନବ ଭାଇ। ନବଶ୍ରୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜ୍ଞା, ଆଜିକାଲି ଭାବୁଛି କିଛି ଅନୁଚିନ୍ତା ନେଇ ଆସିବି ଆପଣଙ୍କ ପାଖକୁ। ସେଥିପାଇଁ ଆଜିର ଅନୁଚିନ୍ତା ମୁଁ ଆରମ୍ଭ କରୁଛି। ଆଜିର ଅନୁଚିନ୍ତାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ପରିବର୍ତ୍ତନକୁ ଆଦରରେ ଗ୍ରହଣ କରୁଥିବା ମଣିଷ ସର୍ବଦା ମଙ୍ଗଳ ହୁଏ। ନିଜର ବଦ ଅଭ୍ୟାସକୁ ଛାଡ଼ିବା ପାଇଁ କେବଳ ଦୃଢ଼ ଇଚ୍ଛା ଶକ୍ତି ହିଁ ଦରକାର। ଆଜ୍ଞା, ନିଜ ବଦ ଅଭ୍ୟାସକୁ ଛାଡ଼ିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି ନହେଲେ ଆମେ ଆମର ଖରାପ ଅଭ୍ୟାସକୁ କେବେ ବି ଛାଡ଼ିପାରିବା ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅପେକ୍ଷା ବାଟରେ ଚାଲିବାର ଅନୁଭୂତି ଅଧିକ ସୁଖଦାୟକ। ହଁ ଆଜ୍ଞା, ଆମେ ଯେତେବେଳେ ଚରମ ସୀମାରେ ପହଞ୍ଚିବା କିମ୍ବା ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଆମକୁ ଯେତେ ଖୁସି ମିଳୁନା କାହିଁକି, କିନ୍ତୁ ସେଇ ଲକ୍ଷ୍ୟ ପଥକୁ ଯିବା ପାଇଁ ଯେତେ ଅନୁଭୂତି, ତାହା ଅନୁଭୂତି ହିଁ ସୁଖଦାୟକ ଆଜ୍ଞା। କାହିଁକି ନା ପରେ ଆମେ କହିପାରିବା, ମୁଁ ଏମିତି କରି ଏମିତି ହୋଇଛି, ତାହାର ଅନୁଭୂତି କିଛି ଅଲଗା। ଆଜ୍ଞା, ଏବେ ପଳେଇ ଆସିବି ମୁଁ ନେତାଙ୍କ ପାଖକୁ। ପ୍ରକୃତ ନେତା କାହାକୁ କୁହାଯାଏ? ହଁ ଆଜ୍ଞା, ପ୍ରକୃତ ନେତା ନିଜ ସଫଳତାକୁ ଗୁରୁତ୍ୱ କେବେ ବି ଦିଏ ନାହିଁ। ସେ ଗୁରୁତ୍ୱ ଦିଏ କାହାକୁ? ସେ ଗୁରୁତ୍ୱ ଦିଏ ନେତୃତ୍ୱ ଦେଉଥିବା ଯେଉଁ ନେତାମାନେ ନେତାଙ୍କୁ ଗୁରୁତ୍ୱ ଦିଅନ୍ତି, ସେ ଗୁରୁ ନେତୃତ୍ୱ ନେଉଥିବା ଲୋକଙ୍କୁ ଆଉ ନେତୃତ୍ୱ ନେଉଥିବା ସମସ୍ତଙ୍କ ସଫଳତା ପାଇଁ କାର୍ଯ୍ୟ କରେ। ନେତୃତ୍ୱ ଯିଏ ନେଇଥାଏ, ନେତା ତାଙ୍କ ପାଇଁ କାର୍ଯ୍ୟ କରେ, ତାଙ୍କର ସଫଳତା ପାଇଁ। ସେ ହିଁ ଆଜ୍ଞା ପ୍ରକୃତ ନେତା। ଆଜି ପାଇଁ ଏତିକି ଆଜ୍ଞା। Please like, share and subscribe. Thank you.